ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ସ୍ଥାନୀୟ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ପୂର୍ବରୁ ମଶାଣି ସଫେଇ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ ସହ ଗରିବ ଓ ଅସହାୟମାନଙ୍କୁ ସଂଗଠନ ପକ୍ଷରୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ପୂର୍ଣ୍ଣିମା ଅବସରରେ ସଂଗଠନ ପକ୍ଷରୁ ମନ୍ଦିର ପରିସରରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଦିଲୀପ ନାୟକ, ଅରୁଣ କୁମାର ସ୍ୱାଇଁ, ପ୍ରମୋଦ କୁମାର ମହାନ୍ତି, ଗିରିଜାଶଙ୍କର ଦାସ, ପ୍ରତିମା ପଣ୍ଡା, ଅନୁପ ସ୍ୱାଇଁ, ରୂପେଶ କୁମାର ପ୍ରଧାନ, ପ୍ରଭାତ ମହାନ୍ତି, ଅବିନାଶ ସ୍ୱାଇଁ, ଅଜୟ ସ୍ୱାଇଁ, ଅଭୟ ସ୍ୱାଇଁ, ରାକେଶ କୁମାର ପାଢ଼ୀ, ଶ୍ରୀକାନ୍ତ ବୁଗୁଡ଼ାଇ, ପ୍ରହଲ୍ଲାଦ ଗୁପ୍ତା, ବିଶ୍ୱଜିତ ସାହୁ, ପ୍ରାଣକୃଷ୍ଣ ସେନ, ଦେବବ୍ରତ ନାୟକ, ଚନ୍ଦ୍ରଜିତ ପଣ୍ଡା, ଅମରେଶ ମହାପାତ୍ର, ଅନୁରାଗ ବାସୁ, କାର୍ତ୍ତିକ ଜେନା ପ୍ରମୁଖ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ସମାଜସେବାମୂଳକ କାର୍ଯ୍ୟଧାରା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।